ଏ ଯେଉଁ ଦେଖୁଛନ୍ତି ଇଏ ହେଉଛି ଉତ୍କଳ ମଣି ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ତ ଏଇ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ। ତ ଆମେ ଆସ୍ତେ ଆସ୍ତେ ବର୍ତ୍ତମାନ ଦେଖିବା। ତ ଏଇ ପରିସ୍ଥିତିରୁ ଦେଖିପାରୁଥିବେ କେମିତି ମଧୁବାବୁ ଜନ୍ମଗ୍ରହଣ କରିଥିଲେ ଏତେ କଷ୍ଟରେ ଏଇ ଛୋଟିଆ ମାଟି ଘରେ। ଇଏ ହେଲା ତାଙ୍କର ଏନ୍ତୁଡ଼ିଶାଳ, ଯେଉଁ ଘର ଦେଖୁଛନ୍ତି ଏଠି, ଇଏ ରହୁଛି ଏନ୍ତୁଡ଼ିଶାଳ। ତ ୟାକୁ ଦେଖିବା ପାଇଁ ହେଲେ ତ ଆପଣମାନେ ସମସ୍ତେ ବି ଏଥିରେ ଲୋକେସନ୍ ବି ସେୟାର କରିଦେଲେ ଆସି ଦେଖିପାରିବେ। ତ ଇଏ ରହୁଛି ମଧୁସୂଦନ ତାଙ୍କର କେତେକ ବନ୍ଧୁକ ଫଟୋ। ମଧୁସୂଦନ ଦାସ ସେତେବେଳେ ଦେଖୁଛନ୍ତି। ଇଏ ବି ବ୍ୟବସ୍ଥା କମିଟିର ମଧୁସୂଦନ ଦାସଙ୍କର। ଇଏ ବି ଇଏ ତାଙ୍କର ତୁ ଯେଉଁ ଲେଖା ସବୁଥିରେ କାହିଁ ଲାଗୁଛୁ। ଏ ଫଟୋରେ ବି ଦେଖିପାରୁଥିବେ କେମିତି ମୃତ୍ୟୁ ଶଯ୍ୟାରେ ପରିବାର ବର୍ଗଙ୍କ ସହ ମଧୁସୂଦନ, ଏ ଶେଷ ଅବସ୍ଥାର ଫଟୋ। ଇଏ ବି ଏକ ଫଟୋ, ଏଥିରୁ ବି ଦେଖିପାରୁଥିବେ ଏମିତି ମଧୁସୂଦନଙ୍କ କୋଳରେ ଯୁବରାଜ ବୀରକିଶୋରଙ୍କର ଫଟୋ। ଇଏ ବି ମୌଲା ଅବ୍ଦୁଲ ସୋଭାନ ଖା ଆଡ଼ଭୋକେଟଙ୍କର ଯେଉଁ ପତ୍ର ଥିଲା। ଏମିତି କିଛି ସଂଗ୍ରହ କରାଯାଇଥିଲା ମଧୁସୂଦନ ଦାସ ଫଟୋ କୁ। ଆହୁରି କିଛି ଅଛି, ଦେଖିବା ନିଶ୍ଚିନ୍ତ ଭାବରେ। ତ ଆଗକୁ ଗଲେ ଦେଖିବା ନିଶ୍ଚିନ୍ତ ଭାବରେ ଏ କିଛି ଆ ଭିତରେ ଦୃଶ୍ୟ ରହିଛି। ଓ ଏପଟେ ଦେଖିବା ଯଦି ସେ ଆପଣ ଦେଖିପାରୁଥିବେ, ଘରରୁ ଆପଣ କ୍ଲିଅର ଦେଖିପାରୁଥିବେ ମଧୁସୂଦନ ଦାସଙ୍କର ଏନ୍ତୁଡ଼ିଶାଳ ଘର ଭିତରର ଫଟୋ। ଇଏ କୁଳ ବୃଦ୍ଧ ମଧୁସୂଦନ, ସେ ଉତ୍କଳ ଘର ମଧୁସୂଦନଙ୍କ ଦାସଙ୍କ ଫଟୋ। ଇଏ ତାଙ୍କର ଏନ୍ତୁଡ଼ିଶାଳରୁ ଆମେ ସଂଗ୍ରହ କରୁଛନ୍ତି ଏ ଫଟୋକୁ, ଏ ଭିଡ଼ିଓକୁ। ତମେ ସମସ୍ତେ ଦେଖିପାରୁଥିବା କେମିତି ଏ ଘର ଆଗରୁ ତିଆରି କରାଯାଇଥିଲା ମଧୁସୂଦନଙ୍କ ଏଇଗୁଡାକ ଦ୍ୱାରା। କଣ କୋଉଥିରେ ହେଇଛି କହିଲ? ଏଇଗୁଡାକ କୋଟି ତୁ ଖାଲି ଏ ଘର ସେ ଘର ବୁଲ। ବି କଲେଜ ଛାତ୍ର ଅବସ୍ଥାର ଇଏ ଫଟୋ ବି ଆମେ ଦେଖିପାରିବା ଏଠି। ତ ଇଏ ମଧୁସୂଦନ ଦାସଙ୍କର ଇଏ ବି ଏକ ଫଟୋ ଦେଖିପାରୁଥିବା। ଇଏ ବି ଫଟୋ କେତେ ଅବସ୍ଥାରେ ସେଠି ତାଙ୍କର ଜୀବନର ବହୁମୂଲ୍ୟ ସମୟ ଦେଇ